ପାଣି ପାଇଁ ହଇରାଣ, ଗରା ମାଠିଆ ଧରି ପୋଖରୀ ପାଖରେ ଭିଡ଼, ଜଳ ନେବାକୁ ରୁଣ୍ଡ ହୋଇଛନ୍ତି ମହିଳା। ଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଣଲଡିହ ଗ୍ରାମବାସୀ। ସରକାରୀ ଟ୍ୟାପ୍ ପଏଣ୍ଟ ଅଛି, ନଳକୂପ ବି ଅଛି, ହେଲେ ସବୁ ଅଚଳ। ଫଳରେ ପୋଖରୀ ଓ ନଈର ଅପରିଷ୍କାର ଜଳ ଏବେ ପାନୀୟ ଜଳ ପାଇଁ ଏକମାତ୍ର ବିକଳ୍ପ। ଆମେ ଯାହାକୁ ଯାଇ ପଞ୍ଚାୟତରେ କହୁଛୁ, ସେମାନେ ବି କିଛି ଆମ କଥା ଶୁଣୁନାହାନ୍ତି। ଆମେ ତେଣୁ କରିକି ବହୁତ କଷ୍ଟରେ ଚଳୁଛୁ, ପୋଖରୀ ନଦୀରୁ ପାଣି ପିଉଛୁ। ଆମେମାନେ ଏଇ ଅଭିଯୋଗ କରୁଛୁ ଯେ ଆମମାନଙ୍କୁ ନ୍ୟାୟ ମିଳୁ। ଯଦି ଆମମାନଙ୍କ ଆମ ଅସୁବିଧାଟା ପଞ୍ଚାୟତରେ ନ ବୁଝିବ ସରପଞ୍ଚ, ଆମେ ଯାଇକି ବ୍ଲକରେ ଆପତ୍ତି କରିବୁ ଆଉ ଘେରୁ କରିକି ସବୁକିଛି ଜଣାଇବୁ। ସରକାରୀ ସ୍ତରରେ ଗାଁ ମଧ୍ୟରେ 28 ଟ୍ୟାପ୍ ପଏଣ୍ଟର ବ୍ୟବସ୍ଥା ରହିଛି, କିନ୍ତୁ ବେସରକାରୀ ଭାବେ ଏହା 100 ଟ୍ୟାପ୍ ପଏଣ୍ଟ ହୋଇଯାଇଛି। ତେଣୁ ଗାଁର ଅଳ୍ପ ଲୋକେ ଏହି ସୁବିଧା ପାଇପାରୁଥିବା ବେଳେ ଆହୁରି ଶତାଧିକ ଲୋକେ ପାନୀୟ ଜଳ ପାଇପାରୁନାହାନ୍ତି। ପାଇପ୍ ବିଛା ଯାଇଥିଲେ ମଧ୍ୟ ଦୀର୍ଘ 10 ବର୍ଷ ହେଲା ପାଣି ପାଇଁ ହଇରାଣ। ପାଣି ସମସ୍ୟା ନେଇ ଅନେକ ଥର ପ୍ରଶାସନକୁ ଜଣାଇଛନ୍ତି, ହେଲେ କେହି ଶୁଣୁନଥିବା ଅଭିଯୋଗ ହୋଇଛି। 110 ଘର ଆମେ ପାଣି ପାଉନୁ, ନଈ ପୋଖରୀ ସବୁଠୁ ଆଣିକି ପିଉଛୁ। ପିଲାମାନେ ବି ରୋଗକ୍ରାନ୍ତ ହେଉଛନ୍ତି, ଆଉ ଆମ କଥା ସରପଞ୍ଚ ବୁଝୁନାହାନ୍ତି କି ବିଡ଼ିଓ ବୁଝୁନାହାନ୍ତି, କେହି ବୁଝୁନାହାନ୍ତି। ଆଉ ଆମେ ପାଣି ପାଇଁ ଭାରି ଅସୁବିଧା ହେଉଛୁ, ହଇରାଣ ବହୁତ ହେଉଛୁ। କୂଅ ତ ଶୁଖିଲା, ନଈ ପୋଖରୀରୁ ପାଣିଟା ଏବେ ଆଣିକି ପିଉଛୁ, ଖାଉଛୁ, ଆଉ ବିଭିନ୍ନ ପ୍ରକାର ରୋଗ ହେଉଛି। ଆଉ ଆମେ କେମିତି ଚଳିବୁ ଆପଣ କେହି ବୁଝୁନାହାନ୍ତି, ଆଉ ସରପଞ୍ଚ ବିଡ଼ିଓ ସମସ୍ତଙ୍କୁ କହିଲୁ, କିଏ ବି ଶୁଣୁନାହାନ୍ତି। ସରପଞ୍ଚଙ୍କୁ ପଚାରିଲେ ସେ କହୁଛି ହେବ, ଆଉ କଲେକ୍ଟର ଅଫିସ ଯେଇ କହିଲା ବି ହେବ। 5-10 ବର୍ଷ ହେଲା 120 ଘର ପାଖାପାଖି ଏପଟେ ପାଣି ପାଉନାହାନ୍ତି। ଜେଇ କହୁଛନ୍ତି ଯେ ଯେଉଁମାନେ ମଟର ଲଗାଉଛନ୍ତି ତମେ ନେଇକି ତାଙ୍କ ନାଁରେ ଏଫଆଇଆର୍ ଦିଅ, ତାପରେ ଆମେ ଯାଇକି ବୁଝିବୁ। ଆମେ କେମିତି ଏଫଆଇଆର୍ ଦେବୁ? ପୁରା ପଞ୍ଚାୟତ ଅଫିସ ଘେରାଉ କରିବୁ, ପ୍ଲସ୍ ଯେଉଁ ମଟର ବସି ସେ ପାଣିଟା ପୁରା ବନ୍ଦ କରିଦେବୁ। ଯେତିକି ଜଣ ପାଉଛନ୍ତି ସମସ୍ତେ ବନ୍ଦ ହେଲେ ତାପରେ ଯାଇକି ଯାହା ହେବ। ଆଗକୁ ପାନୀୟ ଜଳ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।